ଯୋଗୀଙ୍କ ଶାସନରେ ବେଆଇନ ଧର୍ମାନ୍ତରଣକାରୀଙ୍କ ସେବାରେ ସବୁବେଳେ ତତ୍ପର ରହିଛି ଏଟିଏସ୍। ବେଆଇନ ଧର୍ମାନ୍ତରୀକରଣ ମାମଲାରେ ଉତ୍ତରପ୍ରଦେଶ ଏଟିଏସ୍କୁ ନୂଆ ନୂଆ ତଥ୍ୟ ମିଳୁଛି। କିଭଳି ଭାବେ ଏହି ଧର୍ମାନ୍ତରୀକରଣ ସିଣ୍ଡିକେଟ୍କୁ ବିଦେଶରୁ ବିପୁଳ ଅର୍ଥ ମିଳୁଥିଲା ଓ ଏହାକୁ ନେଇ ସେମାନେ କିପରି ଭାବରେ ଧର୍ମାନ୍ତରଣର ଧନ୍ଦା ଚଳାଇ ଆସୁଥିଲେ ତାହାର ପ୍ରମାଣ ମିଳୁଛି। ଉତ୍ତରପ୍ରଦେଶ ଏଟିଏସ୍ ଏହି ମାମଲାରେ ଆଉ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ତିନି ଜଣ ବ୍ୟକ୍ତି ହେଲେ ଇଦ୍ରିସ, ସଲିମ ଓ ଆତିଫ। ଏହି ତିନି ଜଣ ଯାକ ଭାରତରେ ବେଆଇନ ଭାବେ ଧର୍ମାନ୍ତରୀକରଣ କରାଉଥିବା ସହ ବିଦେଶରୁ ହାୱାଲା ଜରିଆରେ ଫଣ୍ଡିଂ ଆଣୁଥିଲେ। ଉତ୍ତରପ୍ରଦେଶ ସରକାରଙ୍କ ସୂଚନା ପରାମର୍ଶଦାତା ସଲଭମଣି ତ୍ରିପାଠୀ ଏହି ଘଟଣାକୁ ନେଇ ଟ୍ୱିଟ୍ କରି କହିଛନ୍ତି ଯେ ଯୋଗୀଜୀଙ୍କ ଶାସନରେ ନିରନ୍ତର କାମ କରୁଛି ଏଟିଏସ୍, ସେ ସବୁବେଳେ ଆପଣଙ୍କ ସେବାରେ ତତ୍ପର ରହିଛି। ଏହା ପୂର୍ବରୁ ଏଟିଏସ୍ ଗତ ସେପ୍ଟେମ୍ବର 22 ତାରିଖ ଦିନ ବେଆଇନ ଧର୍ମାନ୍ତରୀକରଣ ମାମଲାରେ ମୁଜାଫରନଗରର ମୌଲାନା ସିଦ୍ଦିକିକୁ ଗିରଫ କରିଥିଲା। ମୌଲାନା ସିଦ୍ଦିକିକୁ ଗିରଫ କରି ୟୁପି ଏଟିଏସ୍ ଦେଶର ସବୁଠାରୁ ବଡ଼ ଧର୍ମାନ୍ତରୀକରଣ ସିଣ୍ଡିକେଟ୍ ସମ୍ପର୍କରେ ରହସ୍ୟୋଦ୍ଘାଟନ କରିଥିଲା। ମୁଜାଫରନଗରର ମୂଳ ବାସିନ୍ଦା ମୌଲାନା ସିଦ୍ଦିକି ଦିଲ୍ଲୀରେ ରହି ବିଭିନ୍ନ ପ୍ରକାରର ଶୈକ୍ଷଣିକ, ସାମାଜିକ, ଧାର୍ମିକ ସଂସ୍ଥାଳରେ ବେଆଇନ ଧର୍ମାନ୍ତରଣର କାର୍ଯ୍ୟ କରିଥାଏ। ତାର କାମ କରିବାର ଶୈଳୀ ନିଆରା ଥିଲା। ସେ ସାମାଜିକ ସୌହାର୍ଦ୍ଦ କାର୍ଯ୍ୟକ୍ରମମାନ ଆୟୋଜିତ କରି ଲୋକମାନଙ୍କୁ ଧର୍ମାନ୍ତରିତ କରାଉଥିଲା। ହିନ୍ଦୁମାନଙ୍କୁ ଭ୍ରମିତ କରି ଲୋଭ ଦେଖାଇ ଓ ଡରାଇ ଧର୍ମାନ୍ତରଣ କରିବାର ପ୍ରମାଣ ଯାଞ୍ଚ ଏଜେନ୍ସିକୁ ମିଳିଛି। ଧର୍ମାନ୍ତରଣର ଶିକାର ହେଉଥିବା ଲୋକମାନଙ୍କୁ ପୁଣି ଥରେ ସେ ଅନ୍ୟ ହିନ୍ଦୁମାନଙ୍କୁ ଧର୍ମାନ୍ତରଣ କରିବା କାମରେ ଲଗାଇ ଦେଇଥାଏ। ଅନ୍ୟପକ୍ଷରେ ଉତ୍ତରାଖଣ୍ଡର ଜଣେ ଯୁବକ ନିତିନ ପନ୍ଥ ନାମକ ଯୁବକ କଲିମ ସିଦ୍ଦିକିଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ଲୋଭ ଦେଖାଇ ଓ ପରେ ଧମକଚମକ ଦେଇ ଧର୍ମାନ୍ତରୀକରଣ କରିଛନ୍ତି। ଏବେ ସେ ଗିରଫ ହେବା ପରେ ସେହି କଥା କହିବାକୁ ସାହସ କରିପାରିଛନ୍ତି। ନିତିନ ପନ୍ଥ କହିଛନ୍ତି ଯେ କଲିମ ସିଦ୍ଦିକି ତାଙ୍କୁ ଚାକିରି, ଜମି ଓ ଅର୍ଥର ଲୋଭ ଦେଖାଇ ମୁସଲମାନ ଭାବେ ଧର୍ମାନ୍ତରିତ କରିଦେଲା। ଏହାସହ ତାର ନାଁ ଅଲି ହସନ ମଧ୍ୟ ରଖିଥିଲା। ତାକୁ ରାଜସ୍ଥାନ ଓ ପରେ ମୁଜାଫରନଗରର ମାଦ୍ରାସାରେ ରଖାଯାଇଥିଲା। ମୌଲାନା କଲିମ ତାଙ୍କୁ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ୍ କରି ମତାନ୍ତରିତ କରିବାକୁ କହୁଥିଲା। ତାପରେ ସେମାନଙ୍କୁ ଅଶ୍ଳୀଳ ଭିଡିଓ ତିଆରି କରିବାକୁ କହୁଥିଲା। ନିତିନ କହିଛନ୍ତି ଯେ ମୌଲାନା କଲିମ ସିଦ୍ଦିକି ନିକଟକୁ ବିଦେଶରୁ ଧର୍ମାନ୍ତରୀକରଣ ପାଇଁ ବିପୁଳ ଅର୍ଥ ଆସୁଥିଲା। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ତାର ଏକ ବଡ଼ ଅଫିସ ମଧ୍ୟ ରହିଛି। ସେ ଅଭିଯୋଗ କରିଛି ଯେ ହିନ୍ଦୁ ଯୁବକ ଯୁବତୀମାନଙ୍କୁ ଧର୍ମାନ୍ତରିତ କରିବା ପାଇଁ ଏହି ଧର୍ମାନ୍ତରୀକରଣ ସିଣ୍ଡିକେଟ୍ ଘର, ଟଙ୍କା, ଜମି ଓ ଅନ୍ୟ ସୁବିଧା ପ୍ରଦାନ କରିବାର ଲୋଭ ଦେଖାଇଥାନ୍ତି। ଏଟିଏସ୍ ଗତ ଜୁନ୍ ମାସ 20 ତାରିଖ ଦିନ ଏହି ଧର୍ମାନ୍ତରୀକରଣ ସିଣ୍ଡିକେଟ୍ ଚଳାଉଥିବା ଲୋକମାନଙ୍କୁ ଗିରଫ କରିଥିଲା। ଏହି ସିଣ୍ଡିକେଟ୍ର ମୁଖ୍ୟ ବୋଲି କୁହାଯାଉଥିବା ଉମର ଗୌତମ ଓ ଅନ୍ୟ ଲୋକମାନେ ମୁକବଧିର ପିଲାମାନଙ୍କୁ ମଧ୍ୟ ଛାଡ଼ୁନଥିବା ଓ ସେମାନଙ୍କର ଧର୍ମାନ୍ତରୀକରଣ କରାଉଥିବା ନେଇ ପ୍ରମାଣ ଏଟିଏସ୍କୁ ମିଳୁଥିଲା। ଡକ୍ଟର ସମନ୍ୟ ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍ପୋର୍ଟ, ଅର୍ଗସ୍ ନ୍ୟୁଜ୍।